आज पवित्र दशहरा अधर्म उपरे धर्म एवं पाप उपरे पुण्य अर्जनर दिवस विजया दशमी घंट घंटा शंख एवं मंत्र पाठ ध्वनि रे प्रकंपित होउछि पूजा मंडप कोरोना कटकणा भितरे चालिछि जगत जननी मां दुर्गांक आराधना विजया दशमी रे अपराजिता बेसरे मांकु दर्शन कले पुण्य प्राप्ति हुए बोली श्रद्धालुंकर विश्वास रहिछि पारंपरिक रीतिनीति रे चालिछि मांक पूजा अर्चना आबद्ध मंडप रे दश भुजांकर पूजा चालिछि मांकर टिके दर्शन पाई भक्तर मन व्याकुल श्रद्धालु माने मांकु बाहर दर्शन करथुवा देखबाक मिलिछि प्रतिवर्ष पर ए वर्ष सेतरा जाक जमक भी नाही व्याकुल नेत्र रे मांकु टिके देखिबा पाई चाहि बसथुवा भक्त ए वर्ष निराश एवं कोरोना कटकणा पाई सबकिछि खांखा कोरोना दुर्गा पूजा माहौल को तो फिका कर देछि एवं किछि पूजा कमिटी मां को दर्शन पाए मध्य ऑनलाइन व्यवस्था करछथि सबरे श्रीमंदिर रे दशहरा पालन हेबा सहित महाप्रभु को दुर्लभ सुनावेश मध्य होईछि दशहरा रे प्रभु रामचंद्र को हाथ रे रावण को निधन होइतिबारु एई दिन रावण पोड़ी उत्सव मध्य पालन होइथाय प्रतिवर्ष ट्विन सिटी समेत राज्य रो विभिन्न पूजा मंडप पक्षरु रावण पोड़ी रो आयोजन करा जायथले हेले एथर सबु फिका फिका कारण आसंता काल निराडम्बर भावे भसन अनुष्ठित हेब सीधासलख जीवा अमीय रंजन सिंह पाखक मो सहयोगी रसुलगढ़ पूजा मंडप पाखे अमीय वर्तमान अच्छा अमीय जमी कहुच्छे आज हूँ विजया दशमी पालित हो मंडप गुड़िकर अपराजिता पूजा जोटा कहुए सबुठ अधिक दुर्लभ और एक भक्त मैंने दर्शन कर सुविधा पाती अपराजिता पूजा समय रे ये बड़ा दुर्लभ और ये बहुत मनस्कामना पूर्ण करें बहुत अधिक पुण्य दे था एक कहुए तेणु बर्तमान कौन चली अपराजिता पूजा संपन्न हो सारा कि खंडा पूजा कहुए किसी स्थान में कौन चली बर्तमान रसुलगढ़ पूजा मंडप्रे ଇତିଶ୍ରୀ ଦେଖନ୍ତୁ ଆଜି ଯେହେତୁ ବିଜୟା ଦଶମୀ ଆଉ କିଛି ସମୟରେ ମାଆ ଆମଠାରୁ ମେଲାଡ଼ି ନେବେ ଅର୍ଥାତ ଧରାପୃଷ୍ଠରୁ ବିଦାୟ ନେବେ ଟିକେ ଆପଣ ମଧ୍ୟ ଦର୍ଶନ କରନ୍ତୁ ଆମେ ନ୍ୟୁଜ୍ ସମୟରେ ଦର୍ଶକ ମଧ୍ୟ ଟିକେ ଯେଉଁ ରହିଛନ୍ତି ଦର୍ଶକ ତାଙ୍କୁ ମଧ୍ୟ ମାଆଙ୍କ ଟିକେ ଦୁର୍ଲଭ ବେଶ ଗୋଟେ ଦର୍ଶନ କରିଦେବା କାରଣ ଚଳିତ ବର୍ଷ ଯେହେତୁ ନିରାଡ଼ ଭାବରେ ଯେଉଁ ପୂଜା ରହୁଥିଲା ତାହା ଆଜି ଶେଷ ହୋଇଯାଉଛି ଏକଥା ମଧ୍ୟ ଆମ ମାଆଙ୍କ ପାଖରେ ପ୍ରାର୍ଥନା କରିବା ଚଳିତ ବର୍ଷ ପୂଜାରେ ନିଶ୍ଚିତ ଭାବରେ ଗୋଟେ ଇତିହାସ ସୃଷ୍ଟିରେ ତ ସାମିଲ ହୋଇଛି ଆଉ କେବେ ଏଭଳି ଦିନ କିମ୍ବା ଏଭଳି ସମୟ ନ ଯେତେବେଳେ କି ବିନା ଭକ୍ତରେ ପୂଜା ସେତିକି ମାଆଙ୍କ ପାଖରେ ପ୍ରଥମ ପ୍ରାର୍ଥନା ରହିବ ତେବେ ଆପଣ ଯଦି ପଚାରୁଥିଲେ ସକାଳୁ ତ ଯାହା ଆମ ପାଖରେ ସୂଚନା ରହିଥିଲା ଯେ ସୂର୍ଯ୍ୟ ପୂଜା ସରିଥିଲା ଏବଂ କ'ଣ ସବୁ ପୂଜା ରୀତି ସରିଛି ଆମ ସାଙ୍ଗରେ ମଣ୍ଡପର ସଭାପତି ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପ ସଭାପତି ଅଛନ୍ତି ତାଙ୍କଠାରୁ ସିଧା ପଚାରି ବୁଝିବା ସକାଳୁ ମାଆଙ୍କର ସୂର୍ଯ୍ୟ ପୂଜା ସରିଥିଲା ଅପରାଧ ପୂଜା ସରିଛି ନା କେତେବେଳେ କ'ଣ ସବୁ ଇତିକା ଆରମ୍ଭ ହୋଇଛି କ'ଣ କ'ଣ ଉତ୍ପାଦ ସର୍ବପ୍ରଥମେ ଓଡ଼ିଶାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଆଜି ମାଆଙ୍କର ଦଶମୀ ପୂଜା ସକାଳୁ ଆମର ସୂର୍ଯ୍ୟ ପୂଜା ସରିଛି ଏବଂ 10:33 ସମୟରେ ଆମର ପୂଜା ହେବ ମାଆଙ୍କ ଯେଉଁ ମାଆଙ୍କର ଅପରାଜିତା ପୂଜା ହେବ ଏବଂ ଆଉ ମଧ୍ୟ ଅନ୍ୟ ରୀତିନୀତି ବିଧି ଅନୁସାରେ ଆଜି ମହିଷାସୁର ବୋଧ ମଧ୍ୟ ହୋଇଥିଲା ତାଙ୍କୁ ଆଜି ପୂଜା ମଧ୍ୟ ତାଙ୍କର ଅଛି ଏମିତି ଆଜି ପୂଜା ରହିଛି ସବୁ ଦଶମୀ ମାଆଙ୍କର ପ୍ରଦୀପ ଗୋଟେ ବଡ଼ କଥା ରହୁଛି ଯେ ରସୁଲଗଡ଼ ପୂଜା ମଣ୍ଡପ ତ ଜାକଜକ କଥା ପୂର୍ବରୁ ମଧ୍ୟ ଦେଖିସାରିଛେ କିନ୍ତୁ ମା ଆଉ କିଛି ସମୟରେ ବିଦାୟ ନେବେ ଚଳିତ ବର୍ଷର ପୂଜାର ଅନୁଭୂତି ଆପଣଙ୍କ ପାଖରେ କେମିତି ରହିଲା ମାଆଙ୍କ ପାଖରେ ଏତିକି ଗୁହାରି କରିବୁ ମା ଏଭଳି ପୂଜା ଆଉ କେବେ ବି ଆମକୁ କରନ୍ତୁ ନାହିଁ ଏମିତି ଏ ଦଶା କେବେ କରନ୍ତୁ ନାହିଁ ଯେମିତି ଆମକୁ 27 ବର୍ଷ କାଳ ଆମେ ପୂଜା କରିଥିଲୁ ଜାକଜକ ଭାବରେ କରିଥିଲୁ ଏ ବର୍ଷ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ସାରା ଭାରତ ସାରା ପୃଥିବୀ ଏବଂ ଆମ ଓଡ଼ିଶା ମଧ୍ୟ ତା ଦେହରୁ ବର୍ତ୍ତି ନାହିଁ କିନ୍ତୁ ଆପଣମାନଙ୍କୁ ମାନେ ସାରା ଭାରତ ବାସୀମାନେ କେମିତି ସୁଖରେ ରହିବେ ଶାନ୍ତିରେ ରହିବେ ମାଆଙ୍କ ପାଖରେ ଏତିକି ଗୁହାରି ଯଦି ଆମେ ସମସ୍ତେ ଭଲରେ ଥିବୁ ଆର ବର୍ଷକୁ ନିଶ୍ଚିତ ସୁନ୍ଦର ଭାବରେ ପୂଜା କରି ଓଡ଼ିଶାବାସୀଙ୍କୁ ଆମେ ଶାରଦୀୟ ଭେଟ ଦେବୁ ରସୁଲ ପୂଜା ମଣ୍ଡପ ପାଖରୁ ଯେଉଁ ଦଶମୀ ଦିନ ଭୋଗ ବଣ୍ଟା ଦିଏ ପ୍ରସାଦ ବଣ୍ଟା ଦିଏ ଯଦିଓ COVID-19 ଗାଇଡ଼ଲାଇନ୍ ରହିଛି ତେବେ ଚଳିତ ବର୍ଷ କେମିତି କ'ଣ ପୂଜା ପାଇଁ କ'ଣ କରାଗଲା ଦଶମୀ ପୂଜା ନିୟମ ଅନୁସାରେ ବିଧି ଅନୁସାରେ ପୂଜା କରାଯାଇଛି କିନ୍ତୁ କୌଣସି ପ୍ରକାର ପ୍ରସାଦ ସେବନ କୌଣସି ଭକ୍ତଙ୍କୁ ଦିଆଯାଇନାହିଁ କାହିଁକି ଯେହେତୁ COVID-19 ଅନୁସାରେ ହିଁ ପୂଜା କରାଯାଇଛି 7 ଜଣ 8 ଜଣ ମାନେ ପୂଜାରୀଙ୍କୁ ଏବଂ କର୍ତ୍ତାଙ୍କୁ ନେଇ ପୂଜା କରାଯାଇଥିଲା କୌଣସି ଭକ୍ତକୁ ଯେହେତୁ ପ୍ରବେଶକୁ ନିଷେଧ ଥିଲା ସେଥିପାଇଁ ଆମେ କୌଣସି ଭୋଗର ବ୍ୟବସ୍ଥା କରିନାହୁଁ କେବଳ ମାଆଙ୍କର ରୀତିନୀତି ଅନୁସାରେ ଯାହା ହିଁ ପୂଜା ଭୋଗ ହେବା କଥା ତାହା ହିଁ ହେଉଛି ସିଧାସଳଖ ଯେଉଁ ଅନଲାଇନ୍ର ବ୍ୟବସ୍ଥା ଥିଲା ଫେସବୁକ୍ ପେଜ୍ ହେଉ କିମ୍ବା ଟ୍ୱିଟର୍ କିମ୍ବା ଇନଷ୍ଟାଗ୍ରାମ୍ ପେଜ୍ ମଧ୍ୟରେ ଆପଣ ପ୍ରୟାସ କରୁଥିଲେ କେତେ ଭକ୍ତ ଜଡ଼ିତ ହୋଇଥିଲେ ଆପଣ ବହୁତ ସୁନ୍ଦର ହୋଇଛି କିନ୍ତୁ ବହୁତ ଆମକୁ
ଧନ୍ୟବାଦ ଲୋକମାନେ ପଠାଇଛନ୍ତି, କାରଣ ଆମେ ଏଇ ଅନଲାଇନ୍ ମାଧ୍ୟମରେ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଭକ୍ତମାନଙ୍କୁ ଦର୍ଶନ କରାଇଲୁ। ପ୍ରତ୍ୟେକ ସକାଳ ଠାରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ଆମେ ଅନଲାଇନ୍ ମାଧ୍ୟମରେ ଓଡ଼ିଶାବାସୀ ଭକ୍ତମାନଙ୍କୁ ଦେଇ ଆସିଥିଲୁ, ସେମାନେ ପୂଜାକୁ ମଧ୍ୟ ଉପଭୋଗ କରିଥିଲେ। ଦେବୁ, ଶେଷ ପ୍ରଶ୍ନ, ଡିଜିଟାଲ ଦର୍ଶନ ଏବଂ ସିଧାସଳଖ ଦର୍ଶନ ମଧ୍ୟରେ ନିଶ୍ଚିତ ଗୋଟେ ଫରକ ରହିବ? ଆକାଶ ପାତାଳ ସହିତ ଫରକ, ନ୍ୟାଚୁରାଲ ଏବଂ ମାଆଙ୍କୁ ଦର୍ଶନ କଲା ପରେ ଆଖିରୁ ଲୁହ ରୁହେନି, ମାଆଙ୍କୁ ଦେଖିଲା ପରେ ଆଖିରୁ ଲୁହ ରୁହେନି, ସେ ସ୍ନେହ ସେ ଭାବ ବିହୁଳ କେବଳ ଅନଲାଇନ୍ରେ କେବେ ବି ଆସିବନି। ଯାହା ଯେଉଁ ଭକ୍ତମାନେ ମାଆଙ୍କ ପାଖରେ ରହି ପୂଜା କରିବାର ଯେଉଁ ସୁନ୍ଦର ମାନେ ଦୃଶ୍ୟ, ସେ ଦୃଶ୍ୟ କେବେ ବି ମାନେ ଅନଲାଇନ୍ରେ ଆସିବ ନାହିଁ, ଏବଂ ସେ ଭକ୍ତି ସେ ସ୍ନେହ ମାଆଙ୍କ ପ୍ରତି ସେ କେବେ ଅନଲାଇନ୍ରେ ଆସିବନି। କେବଳ ହିଁ ନ୍ୟାଚୁରାଲ ଆସିଲା ପରେ ମାଆଙ୍କୁ ଦେଖିଲା ପରେ ହିଁ ସେଇଟା ହୋଇଥାଏ। ଇତିହାସରେ ଆପଣ ସିଧାସଳଖ ଶୁଣିଥିଲେ, ଯଦି ଭକ୍ତଙ୍କୁ ଅନଲାଇନ୍ରେ ବ୍ୟବସ୍ଥା କରୁଥିଲା, ସେ ମଧ୍ୟ କୌଣସି ନା କୌଣସି ଯିଏ ପ୍ରଦୀପ ବାବୁ ଥିଲା ସମସ୍ତେ ସେ ମଧ୍ୟ ହୃଦୟଙ୍ଗମ କରୁଛନ୍ତି ଯେ ମାଆଙ୍କ ସହିତ ସିଧାସଳଖ ଯେଉଁ ଦର୍ଶନ କରିବାର ଯେଉଁ ଅନୁଭୂତି, ଯେଉଁଭଳି ଏବେ ଯେଉଁ ଆତ୍ମସନ୍ତୋଷ ମିଳିଥାଏ, ତାହା କେବେ ଡିଜିଟାଲ ଯୁଗରେ ଆସିବ? ଯେତେ ଆମେ ଆଧୁନିକ କଥା କହିପାରିବା କିମ୍ବା ଆମେ ଯେତେ ବୈଜ୍ଞାନିକ ଟେକ୍ନୋଲୋଜି କଥା କହିପାରିବା, କିନ୍ତୁ ମାଆଙ୍କ ସହିତ ସିଧାସଳଖ ଦେଖିଲେ ଆଖିରୁ ମାଆଙ୍କ ଯେତେବେଳେ ଯେତେବେଳେ ସେ ଧୂପ ଏବଂ ଯେଉଁ ଝୁଣା ଇଥିରେ ଯେଉଁ ଆରାଧନା କରାଯାଏ, ଯେଉଁ ଆଳତୀ କରାଯାଏ, ତା'ର କିଛି ଅଲଗା ନିଶ୍ଚିତ ଭାବରେ ରହିଛି ମାହାତ୍ମ୍ୟ। ଯେଉଁଟା ଭର୍ଚୁଆଲ୍ ବା ଅନଲାଇନ୍ରେ ସେଇଟା ଭକ୍ତ ସେ ପରଶ ପାଇବେନି ଯେଉଁଭଳିଆ କହନ୍ତି।